ଏଇ ଯେଉଁ ପାହାଡ଼ ଆପଣମାନେ ଦେଖୁଛନ୍ତି, ଏଇ ପାହାଡ଼ ହେଉଛି ଓଳାଶୁଣି ପାହାଡ଼। ଓଳାଶୁଣି ଭିଡ଼ିଓ ବି ଆମେ ପକେଇଛି, ଆପଣମାନେ ଚ୍ୟାନେଲ ଭିତରୁ ଯାଇ ଦେଖିପାରିବେ। ଆସନ୍ତୁ ଟିକେ ହସ୍ତଶିଳ୍ପୀ ଆଡ଼କୁ ଯିବା, କ'ଣ କାରୁକାର୍ଯ୍ୟ କରାଯାଉ ଦେଖିବା। ଦେଖନ୍ତୁ ମୂର୍ତ୍ତି ଏଠି ପୁରା ହାତରେ ତିଆରି କରାଯାଉଛି, ବୁଦ୍ଧ ମୂର୍ତ୍ତି ଦେଖନ୍ତୁ ବଢ଼ିଆ ହେଇଛି। ଦେଖନ୍ତୁ ଆମ ଓଡ଼ିଶାରେ କେତେ ସୁନ୍ଦର ଭାବରେ ହସ୍ତଶିଳ୍ପୀ କାରୁକାର୍ଯ୍ୟ କରାଯାଉଛି, ବହୁତ ସୁନ୍ଦର ହିଁ ଲାଗୁଛି। ଆପଣମାନେ ଆସି ଦେଖନ୍ତୁ, ଯେତେବେଳେ ବି ଯିବେ ଓଳାଶୁଣି ବାଟରେ ଦେଖିପାରିବେ। ଆସନ୍ତୁ ଆଉ ଟିକେ ଭିତର ମୂର୍ତ୍ତି ଗୁଡ଼ାକୁ ଦେଖିବା। ଏତେ ସୁନ୍ଦର ଲାଗୁଛି ଯେ ଘୋଡ଼ାଟି ତିଆରି କରୁଛନ୍ତି ଭାଇ ଆମର, ଆସନ୍ତୁ ପଚାରିବା ତାଙ୍କୁ। ଭାଇ ଆମର କହୁଛନ୍ତି 3 ମାସ ହେଲେ କାର୍ଯ୍ୟ କାରୁକାର୍ଯ୍ୟ ଚାଲିଛି, ଆଉ କେତେ ଦିନ ଲାଗିବ ତଥାପି ସେମିତି କହିହେବନି, ଚାଲିଛି ତ କାର୍ଯ୍ୟ ଆଉ। ଆପଣମାନଙ୍କର ଯେତେବେଳେ ବି ପଥର ମୂର୍ତ୍ତି ଦରକାର ହେଉଛି, ହସ୍ତଶିଳ୍ପୀ ମୂର୍ତ୍ତି, ଆପଣମାନେ ଏଇ ଜାଗାରେ ବି ନେଇପାରିବେ, ଅର୍ଡ଼ର ଦେଲେ ସେମାନେ ବନେଇଦେବେ 3-4 ମାସ ଭିତରେ ଆଉ।